ଅନେକ ଦିନ ତଳର କଥା। ଗୋଟିଏ ନଦୀ ପାଖରେ ବ୍ରାହ୍ମଣ ଓ ତା ସ୍ତ୍ରୀ ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ବ୍ରାହ୍ମଣ ତା ସ୍ତ୍ରୀକୁ ସବୁ ଖୁସି ଦେବାକୁ ଚାହୁଁଥିଲା। ଗୋଟିଏ ଦିନ ସେ ନଦୀ କୂଳରେ ଧ୍ୟାନରେ ବସିଥାଏ। ସେ ଆଖି ଖୋଲି ଦେଖେ ତ ଏକ ସୁନେଲି ରଙ୍ଗର ଚଢ଼େଇ ତା ମୁଣ୍ଡ ଉପରେ ଉଡ଼ୁଛି। ଏ ଚଢ଼େଇ, ତମେ କାହିଁକି ମୋ ମୁଣ୍ଡ ଉପରେ ଉଡ଼ୁଛ? ସେ ବ୍ରାହ୍ମଣ, ମୁଁ ନଦୀ ସେପଟେ ଗଛରେ ରହେ। ମୁଁ ତମମାନଙ୍କର ଅବସ୍ଥା ଆଉ ଦେଖିପାରୁନି। ମୁଁ ତମମାନଙ୍କୁ ସାହାଯ୍ୟ କରିବାକୁ ଚାହେଁ। ଚଢ଼େଇଟି ପୁରା ସୁନ୍ଦର ହୋଇଥାଏ। ତାକୁ ଦେଖି ବ୍ରାହ୍ମଣର ମନ ଭରି ଯାଇଥାଏ। ସେ ଚଢ଼େଇକୁ ନେଇ ତା ସ୍ତ୍ରୀ ପାଖକୁ ଗଲା। ତା ସ୍ତ୍ରୀ ଚଢ଼େଇକୁ ଦେଖି ପୁରା ଆଶ୍ଚର୍ଯ୍ୟ। ବ୍ରାହ୍ମଣ ତା ସ୍ତ୍ରୀକୁ କହିଲା, ଏ ଚଢ଼େଇ ଆମକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, କିନ୍ତୁ ଏ ଆମର କିପରି ସାହାଯ୍ୟ କରିପାରିବେ? ମୁଁ ମୋର ଗୋଟିଏ ପଙ୍ଖ ତମକୁ ସବୁଦିନ ଦେବି। ତମେ ଏହାକୁ ବଜାରରେ ବିକ୍ରି କରି ବହୁତ ଭଲ ମୂଲ୍ୟ ପାଇପାରିବ। କିନ୍ତୁ ଗୋଟିଏ ଦିନ ଗୋଟିଏ ପଙ୍ଖ, ତାହାଠୁ ଅଧିକ ନୁହେଁ। ଏପରି ଭାବେ ଚଢ଼େଇ ସବୁଦିନ ତାକୁ ଗୋଟିଏ ପଙ୍ଖ ଦିଏ। ବ୍ରାହ୍ମଣ ତାକୁ ନେଇ ବଜାରରେ ବିକ୍ରି କରେ। ସେମାନଙ୍କର ଜୀବନ ସୁଧୁରିବାରେ ଲାଗିଲା। ସେମାନେ ପକ୍ଷୀ ସହିତ ବହୁତ ଖୁସିରେ ଥିଲେ। କିନ୍ତୁ ବ୍ରାହ୍ମଣର ସ୍ତ୍ରୀର ଆଖି ଚଢ଼େଇଟିର ସବୁ ପଙ୍ଖ ଉପରେ ଥାଏ। ବ୍ରାହ୍ମଣ ଏ କଥା ବୁଝିପାରିଥିଲା। ତା ସ୍ତ୍ରୀକୁ ସବୁଦିନ ବୁଝେଇବାର ଗୋଟିଏ ପଙ୍ଖରୁ ଅଧିକ କେବେ ବି ନେବାକୁ ହବନି। ଗୋଟିଏ ଦିନ ବ୍ରାହ୍ମଣ ପଙ୍ଖ ବିକ୍ରି କରିବାକୁ ସହରକୁ ଯାଇଥାଏ। ଚଢ଼େଇଟି ଘରେ ଶୋଇଥାଏ। ବ୍ରାହ୍ମଣର ସ୍ତ୍ରୀ ଆଉ ଧୈର୍ଯ୍ୟ ଧରି ପାରିଲା ନାହିଁ। ଚଢ଼େଇର ସବୁ ପଙ୍ଖ କାଢ଼ିବାକୁ ତାକୁ ଜୋରରେ ଜାବୁଡ଼ି ଧରିଲା। ଏହା ଦେଖି ଚଢ଼େଇଟି ପୁରା ଆଶ୍ଚର୍ଯ୍ୟ। ସେ ପୁରା ଡରିଗଲା। ଆରେ ତମେ କ'ଣ କରୁଛ? ଆଉ ମୁଁ ଅପେକ୍ଷା କରିପାରିବିନି। ଏ ସବୁ ପଙ୍ଖ କାଢ଼ି ମୁଁ ରଖିନେବି। ମୋର ଯେତେବେଳେ ଦରକାର ହେବ ମୁଁ ତାକୁ ବିକ୍ରି କରି ଖାଇବି। ଆରେ ମୂର୍ଖ ସ୍ତ୍ରୀ, ମୁଁ ତମର ଅସୁବିଧା ଦେଖିକି ତୁମକୁ ସାହାଯ୍ୟ କରିବାକୁ ଆସିଥିଲି। ଲାଗୁଛି ତମେ ତାହାର ଯୋଗ୍ୟ ନୁହେଁ। ଏମିତି କହି ଚଢ଼େଇଟି ତାକୁ ଖୁମ୍ପି ଉଡ଼ିଗଲା। ଉଡ଼ିଯିବା ସମୟରେ ବ୍ରାହ୍ମଣଟି ସହରରୁ ଫେରୁଥାଏ। ଏହା ଦେଖି ସେ ଯାଇ ତା ସ୍ତ୍ରୀକୁ ପଚାରିଲା, ଆରେ ତମେ କ'ଣ କଲ? ଚଢ଼େଇଟି ଉଡ଼ି ଚାଲିଗଲା। ମୁଁ ତାର ସବୁ ପଙ୍ଖ କାଢ଼ିବାକୁ ଚେଷ୍ଟା କଲି, ତେଣୁ ସେ ଉଡ଼ିଗଲା। ଆରେ ମୂର୍ଖ ମାଇକିନିଆ, ତୋର ଲୋଭ ଯୋଗୁଁ ଆଜି ଆମେ ବାକି ଜୀବନ ଗରିବରେ ହିଁ କାଟିବା। ସାଙ୍ଗମାନେ, ଏହି ଷ୍ଟୋରିରୁ ଆମେ କ'ଣ ଶିଖିଲେ? କମେଣ୍ଟ କରି ଆମକୁ ଜଣାଅ। ଆମେ ବି ତ ଜାଣିବୁ। ଆମ ଭିଡ଼ିଓ ଦେଖି ତମେ ଖାଲି ଦେଖ ନା କିଛି ଶିଖିପାର। ବହୁଦିନ ତଳର କଥା। ଗୋଟିଏ ଗ୍ରାମ ଥାଏ। ସେହି ଗ୍ରାମରେ 4 ସାଙ୍ଗ ଥିଲେ। ସେମାନେ ବିଚାର କଲେ ଯେ ଗାଁରେ ରହି ରହି ବିରକ୍ତ ଲାଗିଲାଣି। କିଛି ଦିନ ପାଇଁ ଭ୍ରମଣ କରିବାକୁ ଯିବେ। ତା ପରଦିନ ସେମାନେ ବାହାରିଲେ। ସେମାନେ ବାଟରେ ବହୁତ ସୁନ୍ଦର ଝରଣା, ସିନ୍ଦୁର, ସହର ଓ ଗ୍ରାମ ଦେଖିଲେ। ସେମାନେ ଯାତ୍ରା ଶେଷ ହେବାକୁ ଥାଏ। ସେମାନେ ଯାଇ ଏକ ଗ୍ରାମରେ ପହଞ୍ଚିଲେ। ଭାଗ୍ୟକୁ ସେହି ଗ୍ରାମରେ ଗୋଟିଏ ଯୋଗୀ ଆସିଥାନ୍ତି। ଯୋଗୀ ସମସ୍ତଙ୍କ ଅସୁବିଧାର ସମାଧାନ କରୁଥିଲେ। ସେମାନେ ଭାବିଲେ, ଯଦି ଆମେ ତାଙ୍କୁ ଯାଇ କିଛି ଧନ ମାଗିବା, ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ସେମାନେ ଯାଇ ଯୋଗୀଙ୍କୁ ସେମାନଙ୍କ ସମସ୍ୟା କହିଲେ। ଯୋଗୀ ସେମାନଙ୍କୁ 4ଟି କୋଡ଼ି ଦେଲେ ଓ କହିଲେ, ତମେ ଯାଇ ସେ ନଦୀ ପାଖରେ ଗଛ ତଳେ ଖୋଳିବ। ଏହା ଶୁଣି
ସେମାନେ ଯାଇ ଖୋଳିବାକୁ ଲାଗିଲେ। ସେମାନେ ଖୋଳୁ ଖୋଳୁ ଜଣକୁ ବହୁତ ସାରା ତମ୍ବାର ମିଳିଲା। ସେ କହିଲା, ଆରେ ବା, ଏ ତ ବହୁତ ଗୁଡ଼ିଏ ତମ୍ବା। ଆକୁ ବିକି ଆମେ ନିଶ୍ଚୟ ଧନୀ ହୋଇଯିବା। ଚାଲ ଏଥର ଆମେ ଯିବା। ଏହା ଶୁଣି ଅନ୍ୟମାନେ କହିଲେ, ଆମେ ତ ସୁନା ପାଇଁ ଆସିଛେ, ଆମକୁ ଆହୁରି ଖୋଳିବାର ଅଛି, ତମେ ଯିବ ଯଦି ଯାଅ। ଏପରି ଭାବେ ସେ ସବୁ ତମ୍ବା ଧରି ଚାଲିଗଲା। ପୁଣି ଥରେ ସେମାନେ ଖୋଳିବାକୁ ଲାଗିଲେ। ଖୋଳୁ ଖୋଳୁ ହଠାତ୍ ଗୋଟିଏ ସାଙ୍ଗକୁ ଚାନ୍ଦି ମିଳିଲା। ସେ ପ୍ରଥମ ସାଙ୍ଗ ଭଳି ଯିବାକୁ କହିଲା, କିନ୍ତୁ ସେ 2 ଜଣ ସୁନାର ଆଶାରେ ଯିବାକୁ ମନା କଲେ। ସେଇଟା ସାଙ୍ଗଟି ବି ଚାନ୍ଦି ଧରି ଚାଲିଗଲା। ସେମାନେ ପୁଣି ଥରେ ଖୋଳିବାକୁ ଲାଗିଲେ। ପୁଣି ଥରେ ଜଣକୁ ସୁନା ମିଳିଲା। ସେ କହିଲା, ସାଙ୍ଗ, ସୁନା ତ ମିଳିଗଲା, ଚାଲ ଏଥର ଯିବା। ଅନ୍ୟ ସାଙ୍ଗ କହିଲା, ଯଦି ଆମକୁ ତମ୍ବା ପରେ ଚାନ୍ଦି ପରେ ସୁନା ମିଳିଲା, ତାହେଲେ ନିଶ୍ଚୟ ତଳକୁ ଆହୁରି କିଛି ଦାମୀ ପଦାର୍ଥ ଥିବ। ତମକୁ ଯଦି ଯିବାର ଅଛି ତମେ ଯାଅ। ଏହା ଶୁଣି ଅନ୍ୟ ସାଙ୍ଗ କହିଲା, ସାଙ୍ଗ, ଅଧିକ ଲୋଭ ଭଲ ନୁହେଁ, ଚାଲ ଏଠୁ ଯିବା। ସାଙ୍ଗର କେତେ ବୁଝାଇବା ପରେ ମଧ୍ୟ ସେ ଯିବାକୁ ମନା କଲା। ଶେଷରେ ସେ ନିରାଶ ହୋଇ ସୁନା ଧରି ଚାଲିଗଲା। ତାପରେ ସେ ଖୋଳିବାକୁ ଲାଗିଲା। ଖୋଳି ଖୋଳି ପୁରା ଦିନ ବିତି ଯାଇଥାଏ, କିନ୍ତୁ ତା ହାତରେ କିଛି ବି ଲାଗିଲା ନାହିଁ। ଶେଷରେ ସେ ନିରାଶ ହୋଇ ତା ସାଙ୍ଗ ପାଖକୁ ଗଲା ଓ କହିଲା, ବୁଝିଲ ସାଙ୍ଗମାନେ, ତମ କଥା ନ ଶୁଣି ମୋର ଆଜି ଏହି ଅବସ୍ଥା। ସେ ତାର ଭୁଲ ବୁଝିପାରିଥିଲା। ତାପରେ ତା ସାଙ୍ଗମାନେ ତାଙ୍କ ଭାଗରୁ କିଛି ଭାଗ ଆକୁ ଦେଲେ। ତାପରେ ସେମାନେ ବ୍ୟବସାୟ କରି ଖୁସିରେ ରହିଲେ। ବୁଝିଲ ସାଙ୍ଗମାନେ, ଜୀବନରେ ଅତି ଲୋଭ କରିବା ଉଚିତ ନୁହେଁ। ଭଗବାନ ଯଦି କିଛି ଦେଇଛନ୍ତି ତାକୁ ନେଇ କିଛି କର ଓ ତମ ସ୍ୱପ୍ନକୁ ପୂରଣ କର। ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ 3ଟି ମେଣ୍ଢା ରହୁଥିଲେ। ସେମାନଙ୍କର ଚାଳର ଘର ଥାଏ। ସେମାନେ ମିଳିମିଶି ରହୁଥାନ୍ତି। ସେମାନେ ସବୁଦିନେ ଜଙ୍ଗଲକୁ ଚାରିବାକୁ ଯାଆନ୍ତି, ପୁଣି ସନ୍ଧ୍ୟା ହେଲେ ଫେରନ୍ତି। ଏମିତି ଗୋଟିଏ ଦିନ ସେମାନେ ଚରିବାକୁ ଯାଇଥାନ୍ତି। ସେମାନଙ୍କ ଉପରେ ଗୋଟିଏ ବିଲୁଆର ନଜର ପଡ଼ିଲା। ବିଲୁଆ ଭାବିଲା, ଆରେ ଏ ମେଣ୍ଢା ଗୁଡ଼ିକ ତ ବହୁତ ହୃଷ୍ଟପୁଷ୍ଟ ହୋଇଛନ୍ତି। ଯଦି ଏମାନଙ୍କର ଶିକାର ହୋଇଯାଏ ବହୁତ ମାଂସ ମିଳିବ। ମେଣ୍ଢାମାନେ ଯିବା ସମୟରେ ସେ ତାଙ୍କ ପିଛା କଲା। ବିଲୁଆ ଯାଇ ସେମାନଙ୍କର ଘର ପାଖରେ ଏକ ଘର କରି ରହିଲା। ମେଣ୍ଢାମାନେ ଏହା ଦେଖି ଭାବିଲେ, ଆରେ ବିଲୁଆ ଏଠିକି କାହିଁକି ଆସିଛି? ନିଶ୍ଚୟ କିଛି ଉଦ୍ଦେଶ୍ୟ ଥିବ। ଭାଇମାନେ, ଆମକୁ ଏକ ମଜବୁତ ଘର ବନେଇବାକୁ ପଡ଼ିବ। ବିଲୁଆକୁ ବିଶ୍ୱାସ ନାହିଁ, ସେ କେତେବେଳେ ଆମର ଉପରେ ଆକ୍ରମଣ କରିବ କିଏ କହିବ? ଏପରି କହି ସେମାନେ ଏକ ମଜବୁତ ଘର ବନାଇଲେ। ବିଲୁଆ ଗୋଟେ ଦିନ ଆସି ତାଙ୍କ ଘର ସାମ୍ନାରେ କବାଟ ବାଡ଼େଇଲା। ଜଲ୍ଦି କବାଟ ଖୋଲ, ନହେଲେ ମୁଁ କବାଟ ଭାଙ୍ଗି ତମ 3 ଜଣଙ୍କୁ ଖାଇବି। କିନ୍ତୁ ସେମାନେ ଜମାରୁ ଖୋଲିଲେ ନାହିଁ। କବାଟକୁ ବିଲୁଆ ବହୁତ ଜୋରରେ ବାଡ଼େଇଲା, କିନ୍ତୁ କବାଟ ତ ବହୁତ ମଜବୁତ ହୋଇଥାଏ। ସେ ବହୁତ ଚେଷ୍ଟା କଲା, କିନ୍ତୁ କବାଟ ଖୋଲିଲା ନାହିଁ। ସେ ଦେଖିଲା ଘର ଉପରେ ଏକ ଧୂଆଁ ନଳା ଅଛି। ସେ ଘର ଉପରକୁ ଚଢ଼ିଲା। ବିଲୁଆକୁ ଘର ଉପରକୁ ଚଢ଼ି ଦେଖି ସେମାନେ ଧୂଆଁ ନଳା ତଳେ ନିଆଁ ଲଗାଇ ଦେଲେ।
ବିଲୁଆ ଯେମିତି ଧୂଆଁ ନଳା ଭିତରକୁ ଗଲା, ସେ ଯାଇ ନିଆଁ ଉପରେ ପଡ଼ିଲା। ତା ପଛକାନି ପୁରା ଜଳିଗଲା। ସେ ସେଠାରୁ ଦୌଡ଼ି ଚାଲିଗଲା। ମେଣ୍ଢାମାନେ ନିଶ୍ଚିନ୍ତରେ ରହିଲେ। ବୁଝିଲ ଭାଇମାନେ, ବିଲୁଆକୁ ଭରସା ନାହିଁ, ସେ ପୁଣି ନିଶ୍ଚୟ ଆସିବ। ଆମକୁ ବହୁତ ସଜାଗ ରହିବାକୁ ହେବ।